SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୁଟିଛି ଗ୍ରାହକଙ୍କଠୁ ପୁରା 1771 କୋଟି ଟଙ୍କା, ତା ପୁଣି ମିନିମମ୍ ବାଲାନ୍ସ ନାଁରେ। ତେବେ ଏଇ ଠକାମିଟି କିପରି ହେଇଛି, ଗ୍ରାହକମାନଙ୍କୁ କିପରି ଠକିଛି ଷ୍ଟେଟ୍ ବ୍ୟାଙ୍କ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ। 2018 ଆରମ୍ଭ ହେବାକୁ ବସିଲାଣି, ନୂଆ ବର୍ଷରେ ଏଭଳି ଏକ ଚକିତ କରିଦେବା ଭଳି ଘଟଣା ସାମ୍ନାକୁ ଆସିଛି। ବିଭିନ୍ନ ଚାର୍ଜ ବାବଦକୁ କୋଟି କୋଟି ଟଙ୍କା ଗ୍ରାହକଙ୍କ ଠାରୁ ପାଇଛି SBI। ଆକାଉଣ୍ଟରେ ସର୍ବନିମ୍ନ ଜମାରାଶି ନ ରଖିବା ହେତୁ 2017 ଗ୍ରାହକଙ୍କ ଠାରୁ 1771 କୋଟି ଟଙ୍କାର ଶୁଳ୍କ ଆକାରରେ ଆଦାୟ କରିଛି SBI, ଯାହା SBIର ଦ୍ୱିତୀୟ ତ୍ରୈମାସିକ ଲାଭ ଠାରୁ ମଧ୍ୟ ଅଧିକ। 2017 ଏପ୍ରିଲ ଆରମ୍ଭରୁ ନେଇକି ନଭେମ୍ବର ମାସ ପର୍ଯ୍ୟନ୍ତ SBIରେ ହୋଇଥିବା ଆର୍ଥିକ କାରବାର ରିପୋର୍ଟ ଅର୍ଥ ବିଭାଗ ପ୍ରକାଶ କରିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଅର୍ଥ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଆକାଉଣ୍ଟରେ ସର୍ବନିମ୍ନ ଜମାରାଶି ନ ରଖିବା ହେତୁ ଗ୍ରାହକଙ୍କଠାରୁ 1771 କୋଟି ଟଙ୍କା ଚାର୍ଜ ନେଇଛି SBI, ଯାହା SBIର ଜୁଲାଇ ସେପ୍ଟେମ୍ବର ଦ୍ୱିତୀୟ ତ୍ରୈମାସିକ ଲାଭାଂଶ ଠାରୁ ମଧ୍ୟ ଅଧିକ। 2017 ଜୁଲାଇରୁ ନେଇକି ସେପ୍ଟେମ୍ବରରେ ମୋଟ ତ୍ରୈମାସିକ ଲାଭ 1581.55 କୋଟି ଟଙ୍କା ଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2016-17 ଆର୍ଥିକ ବର୍ଷରେ ସର୍ବନିମ୍ନ ଜମାରାଶି ନ ରଖିଥିବା ଗ୍ରାହକଙ୍କଠାରୁ କୌଣସି ଚାର୍ଜ ନେଇନଥିଲା, କିନ୍ତୁ 5 ବର୍ଷ ପରେ ପୁଣି ଥରେ SBI ସର୍ବନିମ୍ନ ଜମାରାଶି ପାଇଁ ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ କରିଛି। SBIର ଏହି ନିୟମ ଗ୍ରାହକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ମେଟ୍ରୋ ଓ ବଡ଼ ବଡ଼ ସହରରେ ଖୋଲାଯାଇଥିବା ଆକାଉଣ୍ଟର ସର୍ବନିମ୍ନ ଜମାରାଶି ନ ରଖିବା ହେତୁ ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ କରୁଛି। ପ୍ରଥମେ ସର୍ବନିମ୍ନ ଜମାରାଶି 5000 ଟଙ୍କା ସ୍ଥିର କରାଯାଇଥିବା ବେଳେ ପରେ ଏହାକୁ କମାଇ 3000 ଟଙ୍କା କରାଯାଇଥିଲା। ସେହିଭଳି ଗ୍ରାମାଞ୍ଚଳରେ ସର୍ବନିମ୍ନ ଜମାରାଶି 1000 ଟଙ୍କାକୁ ସ୍ଥିର କରାଯାଇଛି। ତେବେ ପେନ୍ସନ୍ଭୋଗୀ, ପହେଲା କଦମ ପହେଲା ଉଡ଼ାନ୍ ଓ 18 ବର୍ଷରୁ କମ୍ ବୟସ ପିଲାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମାରାଶି ନ ରଖିଲେ ମଧ୍ୟ କୌଣସି ଚାର୍ଜ ନିଆଯିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏସବୁ ବାଦ୍ ଯଦି ଆପଣଙ୍କ ସେଭିଂସ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମାରାଶି ନ ରଖିବା ହେତୁ ଶୁଳ୍କ ଦେବାକୁ ପଡ଼ିଥାଏ, ତେବେ ଏହି ଆକାଉଣ୍ଟକୁ ଅନ୍ୟ ଆକାଉଣ୍ଟକୁ ବଦଳାଇବାକୁ ମଧ୍ୟ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ବିକଳ୍ପ ଦିଆଯାଇଛି। ସେଭିଂ ଆକାଉଣ୍ଟକୁ ଅନ୍ୟ ଆକାଉଣ୍ଟରେ ବଦଳାଇବାକୁ ହେଲେ SBI ଶାଖାକୁ ଯାଇ ଏକ ଦରଖାସ୍ତ ଦେବାକୁ ପଡ଼ିବ। ଏହାଦ୍ୱାରା ବ୍ୟାଙ୍କ ଆପଣଙ୍କ ସେଭିଂ ଆକାଉଣ୍ଟକୁ ଅନ୍ୟ ଏକ ଆକାଉଣ୍ଟକୁ ପରିବର୍ତ୍ତିତ କରିବ, ଯେଉଁଠିକି ଆପଣଙ୍କୁ ସର୍ବନିମ୍ନ ଜମାରାଶି ନ ରଖିଲେ ମଧ୍ୟ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏବେ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ତରଫରୁ ଗୋଟେ ଇନଫର୍ମେଟିଭ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିଲେ, ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ନେଇ ଆସିବି ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ମୁଁ ରହିଲି, ଜୟ ଜଗନ୍ନାଥ।